ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଶୁଭଶ୍ରୀ ସ୍ୱାଇଁ। ଆଜି ଆମେ ପଞ୍ଚମ କ୍ଲାସର ସାହିତ୍ୟ ବହି ଜାତୀୟ ଧ୍ୱଜ ଆମ ଓଡ଼ିଆ ଫରଫର ପଦ୍ୟଟିର ଅର୍ଥ ଓ କବି ପରିଚୟ ଜାଣିବା। ଚାଲ ଆମେ ଜାଣିବା। ଏଇଠି କ'ଣ ଲେଖା ହେଇଛି ପିଲାମାନେ? ଜାତୀୟ ଧ୍ୱଜ ଆମ ଉଡ଼ଇ ଫରଫର। ଏ ପଦ୍ୟଟିର ନାଁ କ'ଣ? ଜାତୀୟ ଧ୍ୱଜ ଆମ ଉଡ଼ଇ ଫରଫର। କବି ପରିଚୟ। ଆଜି ଆମେ କବି ପରିଚୟ ଜାଣିବା। ଏହି ଜାତୀୟ ଧ୍ୱଜ ଓ ଆମ ଉଡ଼ଇ ଫରଫର ପଦ୍ୟଟିର ଲେଖକ ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହାରେ ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା ସେମାନଙ୍କ ମଧ୍ୟରୁ କୁହୁ କୁହୁ, ଝୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟିଆ ଉଡ଼ି, କଳା ବଉଦ, ଭାଇ ଭଉଣୀ, ମୁଷି ମାଉସୀ, ହଜିଲା ବଳଦ ଖୋଜିଲା ଠାଇ, ଡାଳରେ ମାଙ୍କର ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। କ'ଣ? କୁହୁ କୁହୁ, ଝୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟିଆ ଉଡ଼ି, କଳା ବଉଦ, ଭାଇ ଭଉଣୀ, ମୁଷି ମାଉସୀ, ହଜିଲା ବଳଦ ଖୋଜିଲା ଠାଇ, ଡାଳରେ ମାଙ୍କର ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ମାନେ କବିଟି ମରିଯାଇଥିଲେ। କେବେ? 1994 ମସିହାରେ। ତାପରେ ଆମେ ଆସ ଜାଣିବା କେତୋଟି ନୂତନ ଶବ୍ଦ ଜାଣିବା ଓ ତାର ଅର୍ଥ ଜାଣିବା। ଉତ୍ପନ୍ନ, ଉତ୍ପନ୍ନ, ଉତ୍ପତ୍ତି, ସୃଷ୍ଟି, କ୍ଲେଶ ମାନେ ଦୁଃଖ, କଷ୍ଟ, ଯନ୍ତ୍ରଣା। ଅଗ୍ରସର ମାନେ ଉନ୍ନତି କରିବା ବା ଆଗକୁ ଯିବା। ଧ୍ୱଜା ମାନେ ପତାକା। ଦ୍ରବ୍ୟ, ଜିନିଷ, ଦ୍ରବ୍ୟ ମାନେ ଜିନିଷ, ପଦାର୍ଥ, ବସ୍ତୁ। ହିତ ମାନେ ଉପକାର ବା ମଙ୍ଗଳ। ଟେକ ମାନେ ସମ୍ମାନ। ସୁଷମା ମାନେ ସୌନ୍ଦର୍ଯ୍ୟ। କାରିଗର ମାନେ ଶିଳ୍ପୀ। ମରତେ, ମର୍ତ୍ତ୍ୟ ମାନେ ମର୍ତ୍ତ୍ୟରେ ବା ପୃଥିବୀରେ। ବିବିଧ ମାନେ ନାନା ପ୍ରକାର। କ'ଣ କହୁଛନ୍ତି? ତିରଙ୍ଗା। ଚକ୍ରଧ୍ୱଜ, ତିରଙ୍ଗାକୁ ତିରଙ୍ଗା କହିପାରିବା ବା ଚକ୍ରଧ୍ୱଜ କହିପାରିବା। ତିରଙ୍ଗାର କେତୋଟି ରଙ୍ଗ? ନା 3ଟି ରଙ୍ଗ। ମଝିରେ ଗୋଟିଏ ଚକ୍ର ଥାଏ। ତାହାର ନାମ କ'ଣ? ଅଶୋକ ଚକ୍ର। ତାହାର ରଙ୍ଗ ଗାଢ଼ ନୀଳ। ପତାକାର ଉପର ଭାଗରେ ଥିବା ରଙ୍ଗର ନାମ ନାରଙ୍ଗୀ। ପତାକାର ମଝି ଭାଗରେ ଥିବା ରଙ୍ଗର ଧଳା। ପତାକାର ତଳ ଭାଗର ରଙ୍ଗ ହେଉଛି ସବୁଜ। ନାରଙ୍ଗୀ, ନାରଙ୍ଗୀ ମାନେ ବୀରତ୍ୱ, ତ୍ୟାଗ। ଧଳା, ଧଳା ମାନେ ସତ୍ୟ, ଶାନ୍ତି, ପବିତ୍ରତା। ସବୁଜ, ସବୁଜ ମାନେ ସମୃଦ୍ଧି, ଶ୍ରମ, ବିଶ୍ୱାସ। ଗାଢ଼ ନୀଳ ମାନେ ନ୍ୟାୟ, ଧର୍ମ, ପ୍ରଗତି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ପାର୍ଟ 2ରେ ଆମେ ଜାତୀୟ ଧ୍ୱଜ ଉଡ଼ଇ ଫରଫରର ସମ୍ପୂର୍ଣ୍ଣ ଗୀତଟି ବା ପଦ୍ୟଟି